ଜୟ ଶ୍ରୀ ମହାକାଲ। ମୁଇଁ ଶ୍ରୀ ଡିଲେଶ୍ୱର ନାୟକ, ମୋର ଚ୍ୟାନେଲ୍ ଏଷ୍ଟ୍ରୋ ତନ୍ତ୍ର ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏକ ବିଶେଷ ଦିବସ, ସେଥିପାଇଁ ଆପଣମାନଙ୍କୁ ସେ ବିଷୟରେ କିଛି କହିବାକୁ ଯାଉଛି। ତା ପୂର୍ବରୁ ଆଜିର ପଞ୍ଜିକା ବିଷୟରେ କିଛି ଜାଣିନେବା। ଆଜି ହେଉଛି ଶ୍ରୀ ନାଗପଞ୍ଚମୀ, ଅଗଷ୍ଟ 13 ତାରିଖ, କର୍କଟ ଦିନ 29 ଦିନ। ଅଦ୍ୟ ବିଛା, ଧନୁ ଓ ମୀନ ରାଶିର ଘାତବାର। ଯୋଗିନୀ ଦକ୍ଷିଣ ଦିଗେ ଦିବା 4 ଘଣ୍ଟା, ଦିବା 1 ଘଣ୍ଟା 46 ମିନିଟ୍ ଗତେ ପଶ୍ଚିମ ଦିଗକୁ ଯିବେ। ଦିବା 1ଟା 46 ମଧ୍ୟ ଯାତ୍ରା ଶୁଭ ଅଟେ। ଦକ୍ଷିଣ, ଆଗ୍ନେୟ, ପୂର୍ବେ ଯାତ୍ରା ନିଷେଧ ଅଟେ। ରାହୁକାଳ ଦିବା 10ଟା 15ରୁ ଦିବା 11ଟା 51 ମଧ୍ୟରେ। ଆଜିର ଶୁଭକର୍ମ ଜାଣିନେବା। ଆଜି ଆମେ କେଉଁ କେଉଁ ଶୁଭକର୍ମ କରିପାରିବା, ଆସନ୍ତୁ ଜାଣିବା। ଆଜି ଆମେ ନାମକରଣ କରିପାରିବା, ଅନ୍ନପ୍ରାଶନ କରିପାରିବା, ବିଦ୍ୟାରମ୍ଭ କରିପାରିବା, ଦେବତା ଗଠନ କରିପାରିବା, ନବାନ୍ନ ଜଳାଶୟ ଆରମ୍ଭ କରିପାରିବା, ପ୍ରତିଷ୍ଠା କରିପାରିବା, ଭୂମି ପୂଜା କରିପାରିବା, ପୁରାତନ ଗୃହକୁ ପ୍ରବେଶ, ପ୍ରତିଷ୍ଠା, ବାଣିଜ୍ୟ, ନାଟ୍ୟ ଆରମ୍ଭ କରିପାରିବା, ଚଳଚ୍ଚିତ୍ରରେ ମଧ୍ୟ ନୂତନ ଚଳଚ୍ଚିତ୍ର ଆରମ୍ଭ କରିପାରିବା। ଏପରି ଅନେକ କାର୍ଯ୍ୟ ଆମେ ଆରମ୍ଭ କରିପାରିବା। ଆସନ୍ତୁ ଆଉ କିଛି ଜାଣିବା। ଆଜିର ତିଥି ହେଉଛି ପଞ୍ଚମୀ ତିଥି, ହସ୍ତା ନକ୍ଷତ୍ର, ଚନ୍ଦ୍ରମା କନ୍ୟା ରାଶିରେ ସ୍ଥିତ, ସାଧ୍ୟ ଯୋଗ। ଆଜିର ଭଲମନ୍ଦ ବିଷୟରେ କିଛି କହିବି। ଆଜି ମେଷ ରାଶି ବନ୍ଧୁ ମିଳନ ଅଛି। ବୃଷ ରାଶିବାଲାଙ୍କର ନିରୁତ୍ସାହ ଅଛି। ମିଥୁନ ରାଶିବାଲାଙ୍କର ରାଜଦଣ୍ଡ ଅଛି। କର୍କଟ ରାଶିବାଲାଙ୍କର ତାଙ୍କର ପରାକ୍ରମରେ ବୃଦ୍ଧି ହେବ। ସିଂହ ରାଶି ବହୁ ବାଧାବିଘ୍ନର ସମ୍ମୁଖୀନ ହେବେ। କନ୍ୟା ରାଶି ସୁମିଷ୍ଟ ଭୋଜନ କରିବେ। ତୁଲା ରାଶି ମନସ୍ତାପ କରିବେ। ବିଛା ରାଶି କର୍ମରେ ସୁଖ ପ୍ରାପ୍ତି କରିବେ। ଧନୁ ରାଶି ସୌଖ୍ୟ ପ୍ରାପ୍ତି କରିବେ। ମକର ରାଶି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। କୁମ୍ଭ ରାଶି ସ୍ୱାସ୍ଥ୍ୟହାନି ହେବାର ଚାନ୍ସ ଅଛି। ମୀନ ରାଶି ବନ୍ଧୁ ପ୍ରାପ୍ତି କରିବେ। ଏ ତ ଗଲା ଆଜିର ଶୁଭାଶୁଭ ବିଷୟରେ। ଆସନ୍ତୁ ଆଜିର ବିଶେଷ ଦିନର ମହିମା ଜାଣିବା। ଆଜି ହେଉଛି ମା ମନସା ଦେବୀଙ୍କର, ମା ନାଗମାତାଙ୍କର ଜନ୍ମ ଦିବସ। ଏହି ଦିନରେ ମା ମନସା ଦେବୀ ଜନ୍ମଗ୍ରହଣ କରିଥିଲେ। ସେ କିପରି ଜନ୍ମଗ୍ରହଣ କରିଥିଲେ, ତାହା ଏକ ବିରାଟ, ଏକ ବଡ଼ ଏକ ମା ମନସା ଦେବୀଙ୍କର ଜନ୍ମ ବୃତ୍ତାନ୍ତ କହିବା କମ୍ ସମୟରେ ସମ୍ଭବ ନୁହେଁ। ଏହା ଏକ ବିରାଟ ବିଷୟ। ସେଥିପାଇଁ ଯାହା ହେଉଛି ମୁଁ ସର୍ଟରେ ମା ମନସା ଦେବୀଙ୍କର ବିଷୟରେ କିଛି କହୁଛି। ଯେତେବେଳେ ଦେବଦେବ ମହାଦେବ ପ୍ରଭୁ କାର୍ତ୍ତିକଙ୍କର ସୃଷ୍ଟି କରୁଛନ୍ତି, ସେଥିରେ ଆଉ ତିନି ଜଣ ମଧ୍ୟ ସୃଷ୍ଟି ହେଲେ। ସେ ତିନି ଜଣଙ୍କ ମଧ୍ୟରୁ ମା ମନସା ଦେବୀ ଅନ୍ୟତମ। ମା ମନସା ଦେବୀଙ୍କର ଯେତେବେଳେ ସୃଷ୍ଟି ହୋଇଛି, ସେ କଶ୍ୟପ ଋଷିଙ୍କର ଆଶ୍ରମରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କୁ ଜଗତକାରୁ ନାମରେ ସେ ମଧ୍ୟ ପ୍ରସିଦ୍ଧ। କାହିଁକି ସେ ଜଗତକାରୁ ଋଷିଙ୍କୁ ବିବାହ କରିଥିଲେ ବୋଲିକରି ତାଙ୍କ ନାଁ ଜଗତକାରୁ ହେଲା। ଆସୁନ୍ ତାଙ୍କର ଆର୍ ବିଷୟରେ, ବିଶଦ ବିଷୟରେ ଆମେ ଆଲୋଚନା କର୍ମା। ମା ମନସା ଦେବୀଙ୍କର ପୁତ୍ର ହେଉଛନ୍ତି ପ୍ରଭୁଙ୍କର ଲୀଳା ତ ଆମେ ଜାଣିପାରିବା ନାହିଁ। ତାଙ୍କର ଲୀଳା, ତାଙ୍କର ମହିମାକୁ ଜାଣିବାର ଆମର ସାମର୍ଥ୍ୟ ନାହିଁ। ସେ ଯାହା ବି ଲୀଳା ମହିମା ରଚନା କରନ୍ତି, ତାଙ୍କର ମାୟା ରଚନା କରନ୍ତି, ତାର ସଂସାରର ବହୁତ କିଛି ଉଦ୍ଦେଶ୍ୟ ରହିଥାଏ। ସଂସାର ହିତ ଉଦ୍ଦେଶ୍ୟ ବହୁତ ରହିଥାଏ, ଜନହିତ ରହିଥାଏ। ସେଥିପାଇଁ ମା ମନସା ଦେବୀଙ୍କର ମଧ୍ୟ ଏକ ବିଶେଷ ଉଦ୍ଦେଶ୍ୟ ଥିଲା ଆଉ ତାହା ଆଜି ଆମେ ସମ୍ୟକ ଭାବରେ ଆଲୋଚନା କରିବା। ସେ ଆଲୋଚନାକୁ ବର୍ତ୍ତମାନ ଆମେ ଟିକିଏ ସର୍ଟ ଭାବରେ, ଯେତେ ସର୍ଟ ହେବ ସେତିକି ସର୍ଟରେ ଜାଣିବା। ଯେତେବେଳେ ଜଗତ ପିତା ମହାଦେବ ସମସ୍ତ ବିଷକୁ ପାନ କରିଛନ୍ତି ଏବଂ ସେହି ବିଷ ପାନ ଦ୍ୱାରା ତାଙ୍କ କଣ୍ଠ ବହୁତ ପୀଡ଼ାରେ ଜର୍ଜରିତ ହୋଇସାରିଛି। ଏବଂ ସେହି ସମୟରେ କ'ଣ ହେଇଛି, ମା ମନସା ଦେବୀ ପିତାଙ୍କ ପାଖକୁ ଭେଟ କରିବା ପାଇଁ ଯାଇଛନ୍ତି। ସେ ଜାଣିପାରିଛନ୍ତି କି ସେ ଦେବଦେବ ମହାଦେବଙ୍କର ଅଂଶରୁ ସେ ଜାତ ହୋଇଛନ୍ତି। ସେଥିପାଇଁ ସେ ନିଜ ପିତା ସହିତ ସାକ୍ଷାତ କରିବାକୁ ଯାଇଛନ୍ତି ଏବଂ ନିଜ ପିତା ସହିତ ଯେତେବେଳେ ସେ ସାକ୍ଷାତ କରିଛନ୍ତି, ସେ ପିତାକୁ ଦେଖି ସେ ବହୁତ ଦୁଃଖୀ ହୋଇଯାଇଛନ୍ତି ଏବଂ ପ୍ରଭୁ ଶିବଙ୍କର ସମସ୍ତ ବିଷକୁ ନିଜ ଶରୀରକୁ ଅବତରଣ କରାଇଛନ୍ତି। ସେ ପରମପ୍ରଭୁ ସଦାଶିବଙ୍କର ବିଷକୁ ହରଣ କରିଥିଲେ ବୋଲି ସେହି ଦିନଠାରୁ ତାଙ୍କ ନାମ ବିଷହରି ମଧ୍ୟ ହେଲା। ଏବଂ ସେଇଠି ସେ ବରଦାନ ପ୍ରାପ୍ତ କରିଥିଲେ ଯେ ତୁମ ଆଜିଠାରୁ ତୁମକୁ କୌଣସି ନାଗ ଜାତି କି ସର୍ପ ଜାତିର କୌଣସି ବିଷ ତୁମକୁ ଲାଗିବ ନାହିଁ ଏବଂ ତୁମ ନାଁ ଯିଏ ମଧ୍ୟ ଧରିବ, ତା'ର ବିଷ ତୁରନ୍ତ ହରିଯିବ। ଏବଂ ସେ ଆଜି ସେହିଭଳି ଏକ ଯେତେ ତାଙ୍କର ମହିମା ମୁଁ ଏଠି କହିବି, ଆଜି କମ୍ ପଡ଼ିଯିବ, ଶବ୍ଦ ମୋର କମ୍ ପଡ଼ିଯିବ। ତାଙ୍କ ମହିମା ମୁଁ ବିସ୍ତାର କରିବା ସହଜ ନୁହଁ। ମନସା ମା ବହୁତ ଦୁଃଖ ସହିଛନ୍ତି, ବହୁ ଦୁଃଖରେ କାଳାତିପାତ ମଧ୍ୟ କରିଛନ୍ତି। କେବଳ ସଂସାରର ଉଦ୍ଧାର ପାଇଁ ସେ ବହୁତ ଯୋଗ ସାଧନା କରିଛନ୍ତି ଏବଂ ସେ ପରମ କୃଷ୍ଣଙ୍କୁ ସାଧନା କରି ସେ ନିଜର ଦେବୀତ୍ୱ ଲାଭ କରିଛନ୍ତି। ଆସନ୍ତୁ, ତାଙ୍କର ଆଜି କିଛି ମହିମା ଜାଣିବା। ଆଚ୍ଛା, ତାଙ୍କୁ ପୂଜା କଲେ ଆମେ କ'ଣ ପାଇବା? ଯଦି ଆମେ ତାଙ୍କୁ ପୂଜା କରିବା, ଆମ ଜୀବନରେ ଆସୁଥିବା ପ୍ରତ୍ୟେକ ସଙ୍କଟରୁ ଆମେ ପାର ହୋଇଯିବା। ମାନେ ଯାହା ଆମ ଜୀବନରେ ଯାହା ବିଷ ତୁଲ୍ୟ, ସେ ସବୁକୁ କ୍ଷଣିକ ମାତ୍ରରେ ସେ ହରଣ କରିଦେଇଥାନ୍ତି। ସେ ବିଷହରି ଅଟନ୍ତି। ମା ମନସା ଦେବୀଙ୍କ ନାମ କୌଣସି ବିଷକୁ ହରଣ କରିବା ପାଇଁ ପର୍ଯ୍ୟାପ୍ତ ଅଟେ। ତାହା ହେଇପାରେ ଆପଣଙ୍କର ଦାରିଦ୍ରତା ହେଇପାରେ, ଆପଣଙ୍କ ଜୀବନରେ ଆସୁଥିବା ଗ୍ରହ ଦଶା ହେଇପାରେ। ଆପଣ ଯଦି ଏବଂ ମା ମନସା ଦେବୀକୁ ପ୍ରସନ୍ନ କରିବା ମୁଁ ଭାବୁଛି ଜଗତର ସବୁଠାରୁ ସରଳ ଏବଂ ସରଳରୁ ସରଳ ଉପାୟ ହେଉଛି ମା ମନସା ଦେବୀଙ୍କୁ ପୂଜା କରିବା। ସେ କେବଳ ସ୍ନେହର ଭୋକା। କାହିଁକି ସମସ୍ତେ ତାଙ୍କୁ ଡରି କେହି ପୂଜା କରନ୍ତି ନାହିଁ। ବହୁତ କମ୍ ଲୋକ ଅଛନ୍ତି ଭାରତବର୍ଷରେ କିମ୍ବା ହିନ୍ଦୁ ସନାତନ ଧର୍ମରେ, ଯେଉଁମାନେ କି ମା ମନସା ଦେବୀଙ୍କୁ ପୂଜା କରନ୍ତି। କାହିଁକି ସେମାନେ ନାଗର ଶବ୍ଦ ଶୁଣିଲେ ଡରିଯାଆନ୍ତି। କିନ୍ତୁ ତାଙ୍କ ଏତେ ବିଶାଳ ହୃଦୟ, ମା ଏତେ ଦୟାଲୁ, ତାଙ୍କଠାରୁ ବୋଲି ଦୟାଲୁ ଦେବୀ କୌଣସି କେହି ମଧ୍ୟ ନାହାନ୍ତି। ଆପଣ କେବଳ ଆପଣ ଗୋରସ, କିଛି ଗୁରସ ନିଅନ୍ତୁ, ଗୋଟେ ଗ୍ଲାସରେ ଗୁରସ ନିଅନ୍ତୁ ଏବଂ କୌଣସି ଖାଲି ସ୍ଥାନରେ ଯେଉଁଠି ବିନୁଆ ଅଛି, ସେଠି ଥୋଇ ଦିଅନ୍ତୁ। "ହେ ମା ମନସା ଦେବୀ, ଏହି ଗୁରସକୁ ଗ୍ରହଣ କର ମା ଏବଂ ମୋର ଥିବା ଜାତକରେ ଆପଣଙ୍କର 12ଟି ଯେଉଁ କାଳସର୍ପ ଯୋଗ ଅଛି, ଯେତେ ବୃହତ କାଳସର୍ପ ଯୋଗ ହୋଇଥାଉ ନା କାହିଁକି, ଷଷ୍ଠାଧିପତି କାଳସର୍ପ ଯୋଗ ହୋଇଥାଉ ନା କାହିଁକି, ଅଷ୍ଟମାଧିପତି କାଳସର୍ପ ଯୋଗ ହୋଇଥାଉ ନା କାହିଁକି କିମ୍ବା ଦ୍ୱାଦଶ ଭାବରେ କାଳସର୍ପ ବୁନୁଥାଏ ନା କାହିଁକି, ସେ ପ୍ରତ୍ୟେକ କାଳସର୍ପ ଯୋଗକୁ ସେ ଗୋଟେ ସେକେଣ୍ଡରେ ସମାପ୍ତ କରିଦେଇଥାନ୍ତି ଏବଂ ଆପଣଙ୍କ ଜୀବନରେ ଥିବା ନିର୍ଧନତା, ଦରିଦ୍ରତା, ବିଫଳତା, ସେ ସମସ୍ତ ବିଷକୁ ସେ ହରଣ କରିପାରିଥାନ୍ତି। ଏହା ସମ୍ପୂର୍ଣ୍ଣ ରୂପେ ସତ୍ୟ ଅଟେ। ଆପଣ ଯଦି କେହି ପରୀକ୍ଷା କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପେ ପରୀକ୍ଷା କରି ଦେଖନ୍ତୁ। ଆପଣ କୌଣସି ଶୁକ୍ଳପକ୍ଷ ପଞ୍ଚମୀ ଠାରୁ କିମ୍ବା ଅମାବାସ୍ୟା ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଆପଣ ନିରନ୍ତର ଭାବରେ ମା ମନସା ଦେବୀଙ୍କର ପୂଜା କରନ୍ତୁ, ଆପଣ ନିଶ୍ଚୟ ଫଳ ପାଇବେ। କିମ୍ବା ଆଜିଠାରୁ ଆପଣ ନିରନ୍ତର ପୂର୍ଣ୍ଣିମା ପର୍ଯ୍ୟନ୍ତ, ଆଜିଠାରୁ ନିତ୍ୟନ୍ତ ଡେଲି ବେସିସ୍ରେ ଆପଣ ଆଜିଠାରୁ କିଛି ଗୁରସ ନିଅନ୍ତୁ। ମାଆଙ୍କର ଭୋଗ ହେଲା କେଲା, କେଲା ଏବଂ ଖଇ, ଯାହାକୁ କି ଲିଆ କହୁଛନ୍ତି ଆମେ। ଲିଆ ଆଉ କିଛି ଆପଣ କଦଳୀ ନେଲେ ଆଉ କିଛି ଗୁରସ ନେଲେ, ବାସ୍ ସେତିକି ତାଙ୍କର ଭୋଗ। ସେମାନେ ମୂର୍ଖ ଅଟନ୍ତି ଯେଉଁମାନେ ମାଆଙ୍କୁ ଅଣ୍ଡା ଦିଅନ୍ତି। ମା ଅଣ୍ଡା ଖାଆନ୍ତି ନାହିଁ। ସେ କୌଣସି ନାଗ ନୁହନ୍ତି। ସେ ଆମମାନଙ୍କର ପରି, ସେ ଅନ୍ୟ ଦେବାଦେବୀମାନଙ୍କ ପରି ସେ ଗୋଟେ ଦେବୀ। ତାଙ୍କୁ କୌଣସି ବଲି ଦିଆଯାଏ ନାହିଁ, ତାଙ୍କୁ କୌଣସି ଅଣ୍ଡା ଦିଆଯାଏ ନାହିଁ। ସେମାନେ ମୂର୍ଖ ଅଟନ୍ତି ଯେଉଁମାନେ ଅଣ୍ଡା ଦିଅନ୍ତି। ମା ତ କେବଳ କେଲା ଏବଂ ଖଇରେ ଶାନ୍ତି, ଲୋକଙ୍କର ଭକ୍ତିରେ ଶାନ୍ତି। କେବଳ ଡାକନ୍ତୁ ଆପଣ, କେବଳ ମା ମନସା ବୋଲି କୁହନ୍ତୁ, ଆପଣଙ୍କର ଦୁଃଖ ସମାପ୍ତର ଆରମ୍ଭ ହୋଇଯିବ। ଆସନ୍ତୁ, ମା ମନସା ଦେବୀଙ୍କର ଗୋଟେ ମନ୍ତ୍ର କହୁଛି। ତାହାକୁ ଆପଣ ଜୀବନରେ ଯଦି ଜପ କରିପାରିବେ, ଆପଣଙ୍କ ଜୀବନରେ ବହୁତ ଉନ୍ନତି ଘଟିବ। ଯଦି ଧନର କମି ଅଛି, ତାହେଲେ ତାହା ମଧ୍ୟ ଦୂରୀଭୂତ ହେବ। ଓଁ ଶ୍ରୀଂ ମନସା ଦେବୀ ନମଃ, ଏହି ମନ୍ତ୍ରକୁ ଜାପ କରନ୍ତୁ। ଆଉ ଥରେ କହୁଛି, ଓଁ ଶ୍ରୀଂ ମନସା ଦେବୀ ନମଃ। ଏହି ମନ୍ତ୍ର ଯଦି ଆପଣ ଜପ କରୁଛନ୍ତି, ଏହାର ବିଧି କୌଣସି ବିରାଟ ନୁହଁ। କେବଳ ସାଧାରଣ ପୂଜା, ପଞ୍ଚ ଉପଚାର ପୂଜା କରନ୍ତୁ ଏବଂ ମାଆଙ୍କୁ ସନ୍ତୁଷ୍ଟ କରିପାରିବେ। ଏବଂ ମା ଯଦି ଥରେ ସନ୍ତୁଷ୍ଟ ହୋଇଯାଆନ୍ତି, ଆପଣ ଜୀବନରେ କୌଣସି ବାଧା ବିଘ୍ନ, କୌଣସି ଗ୍ରହ ଦଶା ରହିବ ନାହିଁ। ସମସ୍ତ ଗ୍ରହ ଦଶା, ସମସ୍ତ ଦୁଃଖ, ସମସ୍ତ ତା ଜୀବନରେ ଥିବା ଆପଣଙ୍କର ପ୍ରାରବ୍ଧ ମଧ୍ୟ ସେ କଟାଇ ପାରନ୍ତି। ସେ ବିଷହାରୀ, ସେ ଦେବଦେବ ଜଗତ ପିତା ଦେବଦେବ ମହାଦେବଙ୍କର ବିଷକୁ ହରଣ କରିଥିଲେ ପରା। ଆଉ ଏଇ ଆମ ଜୀବନର ଦୁଃଖ ତ କେବଳ ଛୋଟ ନ୍ୟୁନ ମାତ୍ରାରେ ଦୁଃଖ। ସେଥିପାଇଁ ଚିନ୍ତା ନ କରି ଆଜି ସମସ୍ତେ ଆସନ୍ତୁ, ଆଜି ଭଳି ଏକ ପବିତ୍ର ଦିନରେ, ତାଙ୍କ ଜନ୍ମଦିନରେ ଆମେ ସମସ୍ତେ ମା ମନସା ଦେବୀଙ୍କର ପୂଜା କରିବା, ନାଗମାତାଙ୍କର ପୂଜା କରିବା। ସେ ସମସ୍ତ ଦ୍ୱାଦଶ ନାଗକୂଳକୁ ଉଦ୍ଧାର କରିଥିଲେ। ସେ ଶିବପୁତ୍ରୀ ଅଟନ୍ତି, ସେ ଶିବଙ୍କର ପ୍ରିୟ ପୁତ୍ରୀ ଅଟନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ଶିବପୁତ୍ରୀ ମଧ୍ୟ କୁହାଯାଏ। ତାଙ୍କର ଆଉ ଗୋଟେ ନାମ ଜଗତକାରୁ ମଧ୍ୟ ତାଙ୍କର ନାମ। ସେ କୃଷ୍ଣ ଭକ୍ତ, କୃଷ୍ଣଙ୍କୁ ସନ୍ତୁଷ୍ଟ କରିଥିଲେ ଏବଂ କୃଷ୍ଣଙ୍କ ଠାରୁ ବର ପାଇଥିଲେ ବୋଲି ତାଙ୍କର ପତିଙ୍କର ନାମ ଜଗତକାରୁ ତାଙ୍କର ଥିଲା ବୋଲି ତାଙ୍କର ନାମକୁ ସେ ଜଗତକାରୁ ନାମକୁ ବହନ କରିଥିଲେ। ଆଉ ତାଙ୍କର ଆଉ ଗୋଟେ ନାମ ମନସା ଦେବୀ। ସେ ଆପଣ ଆମ ମାନସିକ ସ୍ତରରୁ ଯଦି ଆପଣ ତାଙ୍କୁ ଚିନ୍ତା କରୁଛନ୍ତି, ସେ ମନର କଥା ବୁଝି ଯାଇଥାନ୍ତି ଏବଂ ସମସ୍ତ ଆପଣଙ୍କର କାମନା ବାସନାକୁ ସବୁକିଛିକୁ ସେ ପୂର୍ଣ୍ଣ କରିଦେଇଥାନ୍ତି। ସେ ମୁକ୍ତିର ପଥ ମଧ୍ୟ ପ୍ରଦର୍ଶନ କରିଥାନ୍ତି। ଆପଣ କେଉଁ ରାସ୍ତା ଧରିବେ, କାହାକୁ ପୂଜା କରିବେ, କ'ଣ କଲେ ଆପଣଙ୍କର ସର୍ବକାର୍ଯ୍ୟ ସିଦ୍ଧି ହେବ, ପ୍ରତ୍ୟେକ ଜିନିଷକୁ ସେ ନିଖୁଣ ଭାବରେ, ନିପୁଣତାର ସହିତ ସେ ଆପଣଙ୍କୁ ରାସ୍ତା ଦେଖାଇ ଦେଇଥାନ୍ତି। ସେଥିପାଇଁ ମୁଁ ବିଶେଷ କହି ଆପଣଙ୍କର ସମୟ ନଷ୍ଟ କରିବି ନାହିଁ। ଆସନ୍ତୁ, ଆଜି ଭଳି ଦିନରେ ମା ମନସା ଦେବୀଙ୍କୁ ଯଥାପୂର୍ବକ ଯେତେ ହେଉଛି ଆପଣଙ୍କ ତରଫରୁ କିଛି ଗୋରସ ଦେଇ, କିଛି କେଲା ଦେଇ, କିଛି ଖଇଲିଆ ଦେଇ ମାଆଙ୍କୁ ପୂଜାରେ ସନ୍ତୁଷ୍ଟ କରିବା ଏବଂ ତାଙ୍କର କୃପାର ପାତ୍ର ଆମେ ହେବା, ଏତିକି କାମନା କରି ମୁଁ ସମସ୍ତଙ୍କ ଠାରୁ ବିଦାୟ ନେଉଛି। ଜୟ ଶ୍ରୀ ମହାକାଲ, ଜୟ ମା ମନସା ଦେବୀ, ଜୟ ମା ମନସା, ଜୟ ମା ଜଗତକାରୁ, ଜୟ ମା ବିଷହରୀ, ଜୟ ମା ମନସା ଦେବୀ, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।